এই দেখুন তো আমার ଏବେ ବାମ୍ବୋ ଚିକେନ ହବ। ଆବିତେ ଚୁଲି ଦିଆ ହେଇଛି। ଆବିତେ ଦେଖନ୍ତୁ କେତେ ଜାଳ ଦିଆ ହେଇଛି। ଦେଖନ୍ତୁ ଏଠି ଆହୁରି ଜାଳ ଅଛି। ପିଇସା ତାପରେ ଉଠେଇକି ତଳେ ଢାଳିବେ। କହି କାଠ ଅଛି ଦେଖନ୍ତୁ ଅଛି। ମାଂସ ରେଡି କରୁଛନ୍ତି। ଚାଲନ୍ତୁ ଦେଖିବା ପିଇସା ମାଂସ ରେଡି କରୁଛନ୍ତି। ନନା ତାକୁ ବିଲେଇକୁ ଗଛ ଉପରକୁ ଚଢ଼େଇ ଦେଲା। ସେ ଭାବୁଛୁ କି ହେଇ ବାଟକୁ ଯିବ। ସେ ଚାହିଁକି ବସିଛି। ଗାଣ୍ଡିଟା ଦେଇ କହିଛି ଚୁମୁକୁ ହେଲା ମୋମୋଟା ଦେଖନ୍ତୁ। ସେ ଉଲେଇବାକୁ କେମିତି ଚାହିଁଛି। ଖାଲି ଡାକୁଛୁ ଚିକେନ ଖାଇବ ଲାଗି ହଉଛି। ଏଠି ବସନ୍ତି ଚଢ଼େଇ ଏଠି ମିଆଁ ମିଆଁ। ଏଠି ହେଲା ଏଇ ଦେଖନ୍ତୁ ମାଂସ ପୁରାଉଛନ୍ତି। ଏଠି ହେଇ ମାଂସ ଭିତରେ ତା ବାମ୍ବୋ ଚିକେନ ହବ। ଆଜି ଆମେ ସମସ୍ତେ ଖାଇବା ମିଶିକି। ତାପରେ ଭିଡ଼ିଓ କରିକି ହେଲା ଝିଅ ଏଠି ଖାଉଛନ୍ତି ପନିର। ଆଗେ ହେଲା ପନିର ଖାଉଛନ୍ତି। ଜେଜେମା ଝିଅ ଖାଇବେ। ଏଠି ଦେଖନ୍ତୁ ପନିର। ମୋ ବାପା ଆଇଲେ ଦେଖନ୍ତୁ ଖାଲି ହୋଇକି ଖାଲି ଦିଦି ଦେଖୁଛନ୍ତି। ତୁ ଆଜି ଆମର ବାମ୍ବୋ ଚିକେନ ହଉଛି। ହେଲା ଆଜି ବାମ୍ବୋ ଚିକେନ ଖାଇବା। ୟାମି ପିଇସା ଏବେ ବାଉଁଶର ମାଂସ ତ ବହୁତ ଖର୍ଚ୍ଚ ହଉଥିବ। এটা ধরিব না, এটা বড় হয়ে যাব। জানকে আইসা তো তুমি জন্য ঢাকি দে। মো আইসা শুনছেন এটা তো সান হয়ে যাব না। উল্টে দিয়ে পুড়ু দিও। এটা ঠিক আছে। ଏବେ ଦେଖନ୍ତୁ ମାଂସ ବସିଛି। ଚିକେନ ତନ୍ଦୁରୀ ହଉଛି। ଆଇ ସେଠି ଚିକେନ କରେଇର ଚିକେନ ବସିଛି ସେଠି। ତାପରେ ଏଇଟା ଦେଖନ୍ତୁ ଆମ ଚାଷ ଜମି ଯାକ ଦେଖନ୍ତୁ କେମିତି ବଢ଼ିଆ ହେଇଛି। ତାପରେ ପିଇସା ହେଇ ରାନ୍ଧୁଛନ୍ତି। ଝିଅ ଏଠି କାଠ ଦେଉଛନ୍ତି। ଆଉ ଏଠି ଚିକେନ ତନ୍ଦୁରୀ ହବ। ମିଶି ଖାଇ ଦେଖନ୍ତୁ ବଢ଼ିଆ ଟେଷ୍ଟି। ଦେଖନ୍ତୁ ଏବେ ଏଇ ପିଇସା କାଢିଦେ। ଖାଇବି ମାନେ ଟେଷ୍ଟି ଜିନିଷ। ତାପରେ ଦେଖନ୍ତୁ ତାପରେ କରେଇରେ ବସିବ ଏବେ ଚିକେନ। ନିଆଁ ଜଳିକି ଦେଖନ୍ତୁ ବାପା ଦିଦି ଦେଖିକି ଫେର ଆଇଲେ। বেশি দিন আনি ভর্তি হয়ে সে জমা নাগিবনি। ভাই পুরা লিভেই দেলু চুঙ্গিটাকে। ତୁ ବସା ଦିନ ଲାଗି ଯାଉ ନିବି ଗଲା ଯା ଦୌଡ଼ା ଦୌଡ଼ି କରୁଛୁ। রইথো ছানিয়া মানে হচ্ছে ধীরে ধীরে আস্তে আস্তে নাগি। না কাগজে পত্র পড়ছে সেটি কোন নিম গছ মরলো। কাগজ কিস হব তো কদলী পত্র জলদি কাগজ নিয়ে আনো কিছু নাকি এইটা জড়িব কেতে নিয়ারে টিকে ভাল ঝড়ি যা উপরে যাই উঠিলেন এটা কাঠ দরকার জানছো। কাঠ নাই না কাঠ কতটা পকেট টাঙ্গিতে আমি তাহলে নগেইতে হেনে পত্র দিতে পড়িব। তুমি পত্র দেবনি নগেব কেটে লাগিব নিয়ালে নাগি গুড়িয়া না কিছু রাখছো। প্লাস্টিক পকাই দেনা নাগিଯିବ। ପ୍ଲାଷ୍ଟିକ ବୋତଲ ପକାଇ ଦେଇ ନାଗିଯିବ ତଲିକି। ପକା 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 ଟିକେ ନାଗିଗଲେ ସେ
ସେ ବି ଶାକ୍ତ ହେଇଯିବ ଯାଆନି ଗୁଲୁଟା ପାଖକୁ ତୁ ତଳେ କେନେ ଏତେ ଜୁବୁରା ଦଉଥିଲୁ କି ତଳେ ବାଟ ରଖିନା ହାଲକା ହାଲକା 4 କୁଣ୍ଡ ଦେଇଥାନ୍ତ ତଳେ ଟିକେ ପକେଇଦେଲେ ସେ ନାଗିଥାନ୍ତା ଆଉ ସେରକ ଇଏ ନା ତଳେ କାଠ ଗୋଟେ ନାଗିବ ତା ତଳକୁ ଖେଞ୍ଚି ଦେଇଦେଲି ମେଞ୍ଚା ଖଣ୍ଡେ କିସ ଯାତ୍ରା ଚାଲିଛି ଏଠି କଣ ଯାତ୍ରା ପାତଳା ଖତରା ଏଇ କଦଳୀ ପତ୍ରଟା ସାଇନା ନେଇକି ଯାଉଛୁ ପୁରା ଭର୍ତ୍ତି କରିଦେଇଛନ୍ତି ସେତେବେଳକୁ କିଏ ନାଗିଗଲା କିରୋସିନ ପକେଇଛୁ ରହ ନାଗିଯିବ କିରୋସିନ ର ଗୁଲୁ ଆଉ ମାଡ଼ ଖାଇଯାଉଛି ପକାଡ଼ି ଗୁଲୁ କାଇ ଗୁଲୁ ଖାଇବୁ ନା ଭାଇ ବସି ଧରିକି ଦେଖୁ ନା ମନା କରୁଛୁ ନା କାଠଟା ଦେନା ସେ କାଠଟା ପଡୁଛି ଦେ କାଇ ଏଇଟା ତତେ ମନା କରାଉଛି ପିଟି ଦେଇ ଯିବି ଛୁଆ ଜାଣିଥିବୁ ପୁରା ମାନେ ଚମଡ଼ା ଉଠେଇ ଦେବି ଜାଣିଥିବୁ ଏ ପକା ସେଟା ଦେଖି ତା ଭିତରେ ଏଇ ତୁ ଛିଟକି ଯିବୁ এই যে এনে পকা ଗୁଲଟା ପକେଇ ଦେବି ସେଇଟା ଲାଗିଲାନି ଆସ୍ତେ ଆସ୍ତେ ଏଥର ଲାଗିଯିବ ହେଇଯିବ ନା କାଠ ଦିଅ ଏତେ ଖାଲି ଜୁବୁରା କାଠ ଭିତରେ ଅଛି ଘରେ ଟିକେ କାଠକୁ ନାଗିଗଲେ ସେ ତୋତେ କହୁଛି ପଟକୁ ବି ସେ ରୁହ ଆସ୍ତେ ଆସ୍ତେ ନାଗିବ ପତ୍ର ଟିକେ ତାପରେ ପକେଇ ଦେ খালি ভিড়ে কেন করছিস ভিড়ে করছিস ଟିକେ ଇଏ ଦେଇକି ସେ କଡ଼େଇଟା କରିଦେ ବାସ୍ ଛାଡ଼ି ଦେ ନିଆଁ ଠେକେଇବୁ କରି ବସେଇବୁ କରିଦେବା 3 କୋଟ ରଖିଥାନ୍ତ ସେଇଟା ଗୋଟେ ଇଟା ଗୋଟେ ପଟ ଉଠେଇବ ଏଇ 3 କୋଟି ରଖ ଏଇ ପଟଟା କାଟିଦେବ ଏଇପଟ ତ ସିଧା ସିଧା ଶୋଇ ଦେଇଥାନ୍ତ ମାଂସ ଗୁଡ଼ା ତାକଡ଼ କେମିତି ହେଇଛନ୍ତି ଏ ଗରମ ହେଇନି ଇଟା କାଟି ପାରିବ ନା କାଦୁଅ ଶୁଖିଯିବ ଲିଭିଗଲାଣି ନା ସେ ଜଳିବ ଆଉ ଲିଭିବନି ଲାଗିଯିବ ଏଥର ପତ୍ର ଗୁଡ଼ା ଆଣି ତମ ଗୁରୁ ପାଖରେ ଅଛି ପକେଇ ବେଶୀ ପତ୍ର ଦେଇନି ଆଇ ସବୁ ସେଇଟା ନିଆ ତା ଉପରେ ରଖ ବନ୍ଦ କରିଦେ ଆଉ ତା ଉପରେ ରଖ କିଏ ଗୋଟେ ଫୁଙ୍କିବ କନେ ଦେଇଦିଅ ଚାରିଆଡ଼େ ଇଟା ଠେକି ଦେଇଛ এই দেখন্তু ଏବେ এই ପିସା କାଢିଲା ଚିକେନ ପାଣି ଦେଲନି ମାଂସର ହାଇ ସିଝୁଛୁ ଆଇ ଦେଖନ୍ତୁ ବାମ୍ବୋ ଚିକେନ ଏବେ ଏଇ ତଳେ ପଡିଛି ଏବେ ଦେଖି ଆମେ ନୋଟି ପଡ଼ିବା କଥା କରିବି ଆଉ ଟିକେ ଖାଇବା ଖାଇକି ଆରକୁ ଫେଲି ବଢିଆ ବଢିଆ ଚମ୍ପା ଚିମଟାଟା